ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, କମିଲା ବିଦ୍ୟୁତ୍ ଦର। ତେବେ କେବଳ ଘରୋଇ ଉପଭୋକ୍ତାଙ୍କ ପାଇଁ ହିଁ ବିଦ୍ୟୁତ୍ ଦର ହ୍ରାସ ପାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରତି ସ୍ଲାବ୍ରେ କମିଛି 10 ପଇସା। ଅନ୍ୟ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିଥିବା ଜଣାପଡ଼ିଛି। ଏହାସହ ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ 80 ଟଙ୍କାରୁ 70 ଟଙ୍କାକୁ ହ୍ରାସ ପାଇଛି। ଅନ୍ୟପଟେ ଚଳିତ 2024-25 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଦ୍ୟୁତ୍ ଦର। ତେବେ ଏହି ବିଦ୍ୟୁତ୍ ଦର ନେଇ 15 ଦିନ ଧରି ଚାଲିଥିଲା ଓଇଆର୍ସି ଶୁଣାଣି। ଇ ବିଲ୍ ଓ ଇ ପେମେଣ୍ଟରେ ବିଲ୍ ପିଛା ମିଳିବ 10 ଟଙ୍କା ରିହାତି। ଅନ୍ୟପଟେ ଗ୍ରୀନ୍ ଏନର୍ଜି ୟୁନିଟ୍ ପିଛା 25ରୁ 20 ପଇସା ହୋଇଛି। ସେହିପରି ଇଭି ଚାର୍ଜିଂ ଦର ୟୁନିଟ୍ ପିଛା 50 ପଇସା କମିଛି। ୟୁନିଟ୍ ପିଛା 5 ଟଙ୍କା 50 ପଇସାରୁ 5 ଟଙ୍କାକୁ ଖସିଛି ଇଭି ଚାର୍ଜିଂ ଦର। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।